କାହିଁକି ବଢ଼ୁଛି ସେଇଟା ଭାରତ ଦେଶରେ ସମସ୍ତେ ଜାଣିଛନ୍ତି, ଖାସ କରି ମିଡ଼ିଆ ବେଶୀ ଜାଣିଛି। ନିର୍ବାଚନ ଆସୁ, ସିଏ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମର ଲୁଚିବାର କିଛି ନାହିଁ କି ଆମେ ଚୋରି କରୁନୁ ଯେ ଆମେ ଡରିବୁ କାହାକୁ, ଆମ ଉପରକୁ କିଏ ଚଢ଼ିଯିବ, କିଏ କିଏ ରେଡ଼୍ କରିଦେବ, କ'ଣ କରିବାର ଅଛି। ସେ ତାଙ୍କ ଦଳ, ତାଙ୍କର ଦଳ ସରକାର ଅଛନ୍ତି କେନ୍ଦ୍ରରେ, ତାଙ୍କ ଜଣେ ରାଷ୍ଟ୍ରସଭାପତି ଅଛନ୍ତି, ରାଜ୍ୟସଭାପତି ଅଛନ୍ତି, ତାଙ୍କ ଦଳ ନେତା ଆସିବେ ବା ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଆସିବେ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟାଦ୍ୱାରା ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ। ଏଭଳି ପ୍ରଶ୍ନ ଆପଣ 14 ବି ପଚାରୁଥିଲେ, ଏଭଳି ପ୍ରଶ୍ନ 17 ବି ପଚାରୁଥିଲେ। 17 ତ ଗଣମାଧ୍ୟମ ଓଡ଼ିଶାରେ ତ ଆମକୁ କହିଦେଲା ସରିଗଲା ବିଜୁ ଜନତା ଦଳ ଏଇଠି, ତାପରେ ବିଜେପୁର ବାଇ ଇଲେକ୍ସନ୍ ହେଲା, ତା ଦେହରେ ବି ଆପଣ କହିଲେ ସରିଗଲା ସବୁ, ତାପରେ 19 କହିଲେ ପୁରା ମ୍ୟାଚ୍ ଓଭର, 120ରେ କ'ଣ ସେ ଆସିବେ। ତ ଏଭଳିଆ ଆପଣ ଚର୍ଚ୍ଚା ସୃଷ୍ଟି କରିବା ଆପଣ କାମ ଏବଂ ଚର୍ଚ୍ଚା, କିନ୍ତୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି। ଥରେ ନୁହଁ, ବାରମ୍ବାର ବିଭିନ୍ନ ଫୋରମ୍ରେ ଏଇଟା ପ୍ରମାଣିତ ହୋଇଛି, ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ।